କୁହାଯାଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ କାଳେ 7 ଜନ୍ମର हाँ এটা সত্য কথা কি? ঠিক ठीक এটা সত না না गोटाए जन्म भी आजिकल कष्ट କିଛି ଲୋକ ଲେଖିଥିଲା ସେଇଟା ତ କହିହେବନି। ଆର ଜନ୍ମରେ ଆପଣଙ୍କୁ ଏଇ ସ୍ୱାମୀ ଦରକାର ନା ଯୋଉ ଅଛନ୍ତି ଏବେ ନା ଆଉ ଟିକେ ଅଲଗା ପ୍ରକାର ଦରକାର? कंप्लीट चेंज ए जन्म सरीले हम जानि परबो या को दरकार ना आ गोटे चेंज करी ना आरो जन्म रे आउ जण हेला आ गोटे प्रकार एक्सपीरियंस सब जन्म रे टिके चेंज दरकार एवडा देखिबेन त सब ଯେ एई जन्मटा भी पूरा ଆର ଜନ୍ମରେ ଆପଣଙ୍କୁ ଏଇ ସ୍ତ୍ରୀ ଦରକାର ନା ଆଉ କିଛି ଅଲଗା ଆଇଟମ୍ ଦରକାର? ନାଇଁ ଅଲଗା ନୁହେଁ ଏଇ ସ୍ତ୍ରୀ ଦରକାର। ନା ନାଇଁ ଏଇ ସ୍ତ୍ରୀ ଭାଇ ଯୋଉ ଅଛନ୍ତି କହୁଛନ୍ତି କି? ନାଇଁ ନାଇଁ ଡରି କରନ୍ତ ନାଇଁ ନାଇଁ ମାରିଦେବ ତ ମତେ ସେଇ ସ୍ତ୍ରୀ ହେଲେ ତ ଖରାପ ଭାଇ କହୁଛି ଯଦି ଖରାପ ପଡ଼ିଗଲା ସହିବାକୁ ପଡ଼ିବ କଷ୍ଟ 7 ଜନ୍ମ ହେଇଯିବ ପୁରା ନଷ୍ଟ। ନା ମଝିରେ ଏପଟ ସେପଟ କରିବା ପାଇଁ ବି ଥିବ ନା। ଯଦି ଆର ଜନ୍ମରୁ ଆପଣଙ୍କୁ ମୌକା ମିଳିବ ଭଗବାନ ଆପଣଙ୍କୁ କରିବେ ସ୍ୱାମୀ ଆଉ ସିଏ ହେବେ ସ୍ତ୍ରୀ କେମିତି ହବ? जे आउरी भलो हबो मो अंडर रे रहिबे बहुत बढ़िया राग सब सुझे दो हमें आरे जन्म तक ऊपर हुकुम चलेबो ତ ଆର ଜନ୍ମରେ ଯଦି ସ୍ୱାମୀ ହେଇଯିବେ ସ୍ତ୍ରୀ ତାହେଲେ ଲାଇଫ୍ ହେଇଯିବ ହୀନସ୍ତା କାରଣ ଖରାପ କରିଦେବେ ସ୍ତ୍ରୀ ସ୍ୱାମୀଙ୍କର ଅବସ୍ଥା। ଯଦି ସ୍ତ୍ରୀ ହେଇଯିବେ ସ୍ୱାମୀ ତାହେଲେ ହେଇଯିବ ଆହୁରି ଭଲ କିନ୍ତୁ ସ୍ୱାମୀ ଯୋଉ ହେଇଥିବେ ସ୍ତ୍ରୀ ତାଙ୍କ ଜୀବନ ହେଇଯିବ କଲବଲ। भलो भलो ସାର୍ ଆମର ଆଗେଇ ଚାଲିବ ହେଇପାରେ ଛୋଟ ମୋଟ ଯୁକ୍ତି ତର୍କ ସ୍ୱାମୀ ସ୍ତ୍ରୀଙ୍କର 7 ଜନ୍ମ ରହୁ ଏମିତି ମଧୁର ସମ୍ପର୍କ। ପ୍ରେମର କିଏ ରଖି ହିସାବ କିଏ ନେଲା କିଏ ଦେଲା ବାହାଘର ପରେ ବି କରିବେ ପ୍ରେମ ସ୍ତ୍ରୀ ନ ଜାଣିଲେ ହେଲା।